ବିଧାୟକ ପଦ୍ମଚରଣ ହାଇବୁରୁ ଉଦ୍ଘାଟନ କଲେ ଆଇଏଏଫ୍ର ପୁଷ୍ଟିକର ଯତ୍ନ କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୁଳୁଘୁଳିଆ 1 ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଯତ୍ନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା, ମହିଳା ଏବଂ ଶିଶୁ ବିକାଶ ବିଭାଗ ସହଯୋଗରେ ଏକ ନୂତନ ପୁଷ୍ଟିକର କେନ୍ଦ୍ର ବିକଶିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁରୁ ଯୋଗଦାନ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ସିଂଙ୍କୁ ଯୋଗଦାନ ଦେଇଥିଲେ। ଏହି ଉଦ୍ଘାଟନ ସଭାରେ ଅତିଥି ଭାବେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସ୍ୱପ୍ନେଶ୍ୱର ବେହେରା, ଠାକୁରମୁଣ୍ଡା ସିଡିପିଓ ଶ୍ରୀମତୀ ପ୍ରେମଲତା ସେଠୀ, ସାତକୋଶିଆ ସରପଞ୍ଚ ଶ୍ରୀମତୀ ଚାନ୍ଦମଣୀ ଜରିକା ଏବଂ ସାତକୋଶିଆ ପଞ୍ଚାୟତ ସମିତି ଶ୍ରୀମତୀ ପିନିମଣି କୁଲା, ସ୍ପାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଜ୍ୟ ସଂଯୋଗ ଶ୍ରୀ ବିଜୟ କୁମାର ସାହି ପ୍ରମୁଖ ଯୋଗଦାନ ଦେଇଥିଲେ। ସର୍ବପ୍ରଥମେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ଶ୍ରୀ ରାଜ କୁମାର ଶର୍ମା ସମସ୍ତଙ୍କୁ ଠାକୁରମୁଣ୍ଡାରେ ଚାଲିଥିବା କାମ ବିଷୟରେ ଅବଗତ କରାଇଥିଲେ। ଏହି ପୁଷ୍ଟିକର କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନ ପ୍ରଦାନ କରିବା ସହିତ ତୀବ୍ର କୁପୋଷଣ, କମ୍ ଓଜନ ଏବଂ ମଧ୍ୟମ ତୀବ୍ର କୁପୋଷିତ ପିଲାଙ୍କୁ ସାହାଯ୍ୟ କରିବା। ଏହି କେନ୍ଦ୍ରରେ ପିଲାମାନଙ୍କୁ ମୌଳିକ ଚିକିତ୍ସା ଏବଂ ପୁଷ୍ଟିକର ସାହାଯ୍ୟ ପ୍ରଦାନ କରାଯାଇଥାଏ। ପୁଷ୍ଟିକର କେନ୍ଦ୍ର ଭର୍ତ୍ତି ହୋଇଥିବା ପିଲାମାନେ ଏକ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଗ୍ରହଣ କରନ୍ତି, ଯାହା ସେମାନଙ୍କୁ ଓଜନ ବୃଦ୍ଧି କରିବାରେ ସହାୟତା ହୋଇଥାଏ। ଶେଷରେ ଠାକୁରମୁଣ୍ଡା ସିଡିପିଓ ଶ୍ରୀମତୀ ପ୍ରେମଲତା ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ, OTN TV।